Hi friends, jai Jagannath. हमें तुझे नुआ पुचरी चुराते मो माँ तातू पे आती कानू मुझे की विद्या तुझे तालुकी मम्मा क्या इतना मो तातू पुचरी चुराउता एक अम्मा तोरिया एक पौर माता थी एक मम्मी क्या इतना एक मम्मी चाहिए एक मम्मी चाहिए एक मत तुमच्या दाताचं धन्यवाद लीजिए मात बत्ती बताते चलो तो পড়িছে দুইটা তিনটা ফুটি বড় বড় तीनটা तो किलो के मात तो এটা কে মাছ কিଏ ଜାଣିଛନ୍ତି हाँ କମେଣ୍ଟରେ ନିଶ୍ଚୟ କହିବେ। ତା ଝିଅ ପାଇଁ ହେଇଯାଉ ଯାହା ପାଇଁ ହଉ तुम जगह कोई के कुत्ते कोई तो पूरी है ପୋଳା ତୁ ପୋଳା କାମୁଡି ଦବ। ଖିରିକି ଆଇବ କି କାମୁଡ଼ି ଦବ ସରିଲେ ତୁ ବାଲ୍ଟିକି ନିଏ ଛଅ ମାଛ ନେଇଯିବା ଭରିକି। ତାର ବର୍ତ୍ତମାନ କଣ୍ଟା ଭାଙ୍ଗା ହଉଛି ନହେଲେ ସେ ଯଦି ଫୁଡ଼ିଦବ ସମସ୍ତଙ୍କର ହାତ ପୁରା ଖରାପ। ଯନ୍ତ୍ରଣା ଯେ ଯନ୍ତ୍ରଣା ବାପରେ ବାପ। ଚାଲ ଗୋଟେ ହିନି ନେଇକି ଗିନେ ବାଲ୍ଟି ହିଁ ନେଇ ମାମା ବାଲ୍ଟି ହିଁ ନେଇ ମାଛ ନେଇଯିବା। ସାଲା ଆଉ ଧରିବି ନା ଏଇ ଏଠୁ ନେବ ତ ଆଉ ଧରିବି ଆଉ ଗୋଟେ ଟେକିବେ ଯେ ଟେକୁ ଜ୍ୟୋତି ପାଇଁକି କାଲିକି ରୋଷେଇ ହେଇକି ବାଲେଶ୍ୱର ଯିବ ମାଛ। ସେଇ ଜ୍ୟୋତି ପାଇଁ ତୁ ଭାରି ଭାରି ନେ उड़ सेटा उठ हेवी मम्मी